ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଲୋକେସନଟା ରହିଛି ଭୁବନେଶ୍ୱର ବରଗଡ଼ ବ୍ରିଡ୍ କଲୋନୀ, ଚତୁର୍ଭୁଜ କଟେଜ। ତ ମୁଁ ଦିନ 2ଟାରେ ଏବେ ଲିଙ୍କ ରୋଡ଼ ବାହାରି ପଡ଼ିଛି, ଯେହେତୁ ମୁଁ ଲିଙ୍କ ରୋଡ଼ରେ ରହୁଛି। ତ ଚାଲନ୍ତୁ ଦେଖିବା ଆଜିର କେମିତି କ'ଣ ଫୁଲ୍ ଫାଇନାଲ୍ ଲୁକ୍ସ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଆଜି ଗୋଟେ ବେଙ୍ଗଲୀ ଲୁକ୍ସ, ପୁରା ଫୁଲ୍ ଲୁକ୍ସ କରିବାକୁ ଯାଉଛି। ବହୁତ ଖୁସି ଅଛି। ମୁଁ ଯେଉଁ ଆସିଥିଲି ଫେବୃଆରୀ 25, ଚତୁର୍ଭୁଜ ଲିଗାସି ମଣ୍ଡପ, ବରଗଡ଼ ବ୍ରିଡ୍ କଲୋନୀ, ସେଇ ସାଇଡ଼୍ରେ ଚତୁର୍ଭୁଜ କଟେଜ। ତ ମୁଁ ସେଇଠିକି ଆଜି ମୋର ବୁକିଂ ରହିଛି। ଦେବଯାନୀ ଆଉ ଶୁଭଙ୍କରଙ୍କର ଆଜି ବାହାଘର ସେଇଠି। ତ ଦିନର ଭ୍ୟୁଟା ଯେହେତୁ ଏମିତି ଥିଲା, ଅଳ୍ପ ସଜେଇଛନ୍ତି ସେତେବେଳକୁ। ଦିନ 3ଟା ବେଳକୁ ଏଇଟା ସଜେଇବାର ତାଙ୍କର ଥିଲା, ସଜେଇଛନ୍ତି। ଏବେ ଦେଖିବା ଚାଲନ୍ତୁ, ରାତିର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖିପାରୁଥିବେ ରାତିର ଭ୍ୟୁଟା ଏଇଟା। ତ ଯେହେତୁ ବେଙ୍ଗଲୀ ମାନଙ୍କର ନାଲି ଶାଢ଼ୀ ବିନା ସବୁ ଅଧୁରା ବାହାଘର, ତ ନାଲି ଶାଢ଼ୀର ଆଜି ଲୁକ୍ସ ପୁରା ରହିବ। ଯେହେତୁ ସେ ବେଙ୍ଗଲୀ, କିନ୍ତୁ ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କ ଘର ଆକ୍ଚୁଆଲି ୱେଷ୍ଟ ବେଙ୍ଗଲ। ବୁଲିବାକୁ ଯାଉଛି। ଚାଲନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ସବୁ ଦେଖିବା। ସେ ମୋତେ ଖାଲି କହିଦେଇଥିଲେ ମୋର ନାଲି ଶାଢ଼ୀ ଆଉ କଲକା ହେବ। ତ ଆଉ ଯାହା ତାଙ୍କ ମୁହଁରୁ ପଚାରି ବୁଝିଦେବା, ସେ କ'ଣ କହୁଛନ୍ତି, କେମିତି କ'ଣ ଲୁକ୍ସ। ପୁରା ବେଙ୍ଗଲୀ ଟାଇପ୍ ଆସ୍ଥେଟିକ୍, ବେଙ୍ଗଲୀ ଯେମିତି ମେକଅପ୍ କରନ୍ତି ସେମିତିଆ ଭଳିଆ, ପୁରା ସିମ୍ପଲ୍। ଆଉ ଆଇଜ୍ ଗୁଡ଼ା ଟିକେ ସ୍ମୋକି ସ୍ମୋକି ଟାଇପ୍ ହବ ଆଉ ବହୁତ ବ୍ୟୁଟିଫୁଲ୍ ଦେଖାଯାଏ। ଲିପ୍ସ ବି ଏମିତି ମୋତେ ମାନେ ମୋ ଶାଢ଼ୀ ସହିତ ମ୍ୟାଚ୍ ହବ। ମୋତେ ବେଶୀ ଡାର୍କ ବି ପସନ୍ଦ ନୁହେଁ, ବେଶୀ ଲାଇଟ୍ ବି ନୁହେଁ, ମାନେ ମିଡ଼ିୟମ୍ ଟାଇପ୍ର ଟିକେ ରହିବ। ରେଡ଼୍ରେ ରହିବ। ହଁ। ଆଉ ହେୟାର ଷ୍ଟାଇଲ୍ ତ କହିଛ। ହେୟାର ଷ୍ଟାଇଲ୍ ଯୋଉଟା ତମକୁ ସୁଟ୍ କରିବ, ବଟ୍ ମୋ ମୁଣ୍ଡଟା ଯେହେତୁ ଇଏ ଅଛି, ମାନେ ଏଇ ଜାଗାଟା ଚଉଡ଼ା, ତମେ ସେଇ ହିସାବରେ ଚୁଟିଟା ଭଲରେ ଟିକେ କରିବ, ଭଲ ଦେଖାଯିବ ମୋତେ, ମୋତେ ମାନୁଥିବ ଯେମିତି। ଶୁଣିଲେ ତ ସେ କ'ଣ କହିଲେ, ତାଙ୍କର କେମିତି କ'ଣ ଲୁକ୍ସ ଦରକାର। ଏବେ ତାଙ୍କର ଶାଢ଼ୀ ଡ୍ରେପିଂ କରିକି ତାଙ୍କୁ ବସେଇଛି। ସେ ଶୋଇବା ଅବସ୍ଥାରେ ମୁଁ ତାଙ୍କର ଯେତିକି ଯାହା ମେକଅପ୍ କରିପାରିଛି। ତ ସିଏ କହିଦେଇଛନ୍ତି, "ଦିଦି, ମୋତେ ପୁରା ସିମ୍ପଲ୍, ମୋତେ ହେଭି ଟୋଟାଲ୍ ଲୁକ୍ସ ହିଁ ଦରକାର ନାହିଁ।" ଯେତିକି ଶୋଇବା ଅବସ୍ଥାରେ ମେକଅପ୍ କରିଥିଲି, ଆଉ ସେ ଦେଖିଛନ୍ତି, ତାପରେ ବାରମ୍ବାର ଦେଖୁଥାନ୍ତି। ମେକଅପ୍ କଲାବେଳେ ଗୋଟେ ଏଇଟା ଭାରି କଷ୍ଟ ଲାଗେ, ବାରମ୍ବାର ଦେଖିଲେ ଆମେ ଡିଷ୍ଟର୍ବ ହେଇଯାଉ। ତ ସେମିତି ଦେଖିବା କଥା ନୁହଁ, ପୁରା ଫାଇନାଲ୍ ଲୁକ୍ସଟା ଦେଖିଲେ ହିଁ ଭଲ ଲାଗେ। ତଥାପି ତା ଭିତରେ ସେ ଦେଖିଛନ୍ତି, ମେକଅପ୍ କଲା ଭିତରେ ଆମେ ତାଙ୍କର ବେଶୀ ଯେମିତି ହେଭି ଲୁକ୍ସ ନ ହୁଏ। ତ ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କର କଲକା କରିଛି, ମାନେ କାହାର ମୁଁ ଆଜି ପର୍ଯ୍ୟନ୍ତ କେବେ ବି କାହାର କଲକା କରିନି। ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍ କଲକା ମୋର ରହିଛି। ନିଶ୍ଚୟ ଦେଖିକି କହିବେ କେମିତି କ'ଣ କଲକା ରହିଲା। ସିଏ ଦେଖିକିରି, ମୋ ଖାତା ନେଇଥିଲି ମୁଁ, ତ ସେଇଥିରୁ ସେ ଦେଖିକି ଚୁଜ୍ କରିଥିଲେ ଯେ ଦିଦି, ମୋତେ ଏମିତି ସିମ୍ପଲ୍ ଲୁକ୍ସ ଦରକାର, ହେଭି ଟୋଟାଲ୍ ଦରକାର ନାହିଁ। ଆଖିର ଲାଷ୍ଟ ପର୍ଯ୍ୟନ୍ତ, ଯେଉଁ ଆମର ଆଇବ୍ରୋସ୍ର ଲାଷ୍ଟ ପର୍ଯ୍ୟନ୍ତ କଲକା ରହିବ। ସିମ୍ପଲ୍ ଦେଖିଥିଲେ। ତ ନିଶ୍ଚୟ ଦେଖିପାରୁଥିବେ କେମିତି କ'ଣ ହେଇଛି କଲକା, ସିମ୍ପଲ୍ କଲକା। ତାଙ୍କର ଯେଉଁ ଏଇ ମୁକୁଟଟା ଆଣିଥିଲେ, ବହୁତ ହାଇଟ୍ ହେଇଯାଇଥିଲା। ଆଉ ଟିକେ ଫ୍ଲାଟ୍ରେ, ଆଉ ଟିକେ ସର୍ଟ ହାଇଟ୍ ହେଇଥିଲେ ବହୁତ ଭଲ ଲାଗିଥାନ୍ତା। ତ ଯାହା ବି ଅଛି ଠିକ୍ ଅଛି। ତ ସେ ବାରମ୍ବାର ମିରର୍କୁ ହିଁ ଦେଖୁଥାନ୍ତି, ତାର ଲୁକ୍ସ କେମିତି କ'ଣ ରହିଲା ନ ରହିଲା। ତ ଆପଣ ବି ନିଶ୍ଚୟ ଦେଖିପାରୁଥିବେ। ନିଶ୍ଚୟ ଗୋଟେ ଛୋଟ କମେଣ୍ଟ କରିକି କହିବେ, ତାଙ୍କର ଫାଇନାଲ୍ ଲୁକ୍ସଟା କେମିତି କ'ଣ ରହିଲା। ଛୋଟ ଗୋଟେ କମେଣ୍ଟ କରିକି କହିବେ। କମେଣ୍ଟ ବକ୍ସ ପୁରା ଖାଲି ଆସିଛି। ଆଉ କମେଣ୍ଟ କରିକି କହିବେ ତାଙ୍କର ଫୁଲ୍ ଫାଇନାଲ୍ ଲୁକ୍ସଟା ଆଜି କେମିତି ଲାଗିଲା। ଆଉ ତାଙ୍କ ମୁହଁରୁ ଶୁଣିବା ଚାଲନ୍ତୁ, ସିଏ କ'ଣ କହୁଛନ୍ତି। ଅନା ଅନା, କେମିତି ଲାଗିଲା କୁହ, ମେକଅପ୍ ହେଇକିରି? ଭଲ ଲାଗିଲା। ବହୁତ ମସ୍ତ ହେଇଛି। Thank you, thank you. ଚାହୁଁଥିଲି ଟିକେ ବେଙ୍ଗଲୀ ବେଙ୍ଗଲୀ ଟାଇପ୍, ତ ସେ ହେଇଛି। ଆପଣମାନେ ବି ନିଶ୍ଚୟ ଦେଖିକି ପାରୁଥିବେ ତାଙ୍କର ଫୁଲ୍ ଫାଇନାଲ୍ ଲୁକ୍ସଟା କେମିତି ଲାଗୁଛି। ନିଶ୍ଚୟ ଗୋଟେ ଛୋଟ କମେଣ୍ଟ କରିକି କହିବେ। ଆଉ ତାଙ୍କର ବହୁତ ଛୋଟ ଛୋଟ ସଟ୍ ନେଉଥିଲେ ଭିଡ଼ିଓଗ୍ରାଫର ଆସିକିରି, ତ ଆମେ ତା ମଧ୍ୟରୁ ଛୋଟ ଛୋଟ ସଟ୍ ବି ନେଉଥିଲେ। ବହୁତ ସେ ଭଲ ଦେଖାଯାଉଛି। ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ତାଙ୍କର ଏଇଠି ମୁଁ କେତେ ଭିଡ଼ିଓରେ ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଫେସ୍ ଟୁ ଫେସ୍ ବହୁତ ଭଲ ଦେଖାଯାଉଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ଦେଖନ୍ତୁ ତାଙ୍କର ଫାଇନାଲ୍ ଲୁକ୍ସ। Thank you, ଧନ୍ୟବାଦ ବହୁତ ସାରା ଭଲ।